ओम शांति। आमे आज आसंत शुणा 4 जून 2022 रो साकार मधुर महावाक्य। आज बाबा मुखु कहते मिठे बच्चे तुम्हें माने जगदम्बा कामधेनु पुत्र एवं कन्या अट। तुम मानू समस्त मनोकामना पूर्ण करने को हेब। निजर भाई भौनी मानू प्रकृत रास्ता बतेवा को हेब। आज बाबा प्रश्न है तुम मानू बाबा द्वारा क्यों प्रकार दायित्व मिली। बाबा उत्तर है पिला माने बेहदर बाबा बेहदर सुख देवा को आसी। तेणु तुम मानकर कर्तव्य है घरे घरे यही संदेश दियो। बाबा सहयोगी हो प्रत्येक घर को स्वर्गरे परिणत कर। कंटा को फूल करिवार सेवा कर। बाबा समान निरहंकारी निराकारी होई समस्त सेवा कर। सारा दुनिया को रावण भली शत्रु कबल मुक्त करिबा एहा तुम पिलामानंकर सबुठारु बड़ दायित्व। आज गीत मध्य मांकर अछि माता ओ माता तू हे सबकी भाग्य विधाता। ओम शांति। एही मातृशक्ति महिमा केवल भारत रे ही गायन करा जाय थाए। वास्तवरे जगदम्बा समस्तंकर भाग्य विधाता अटंती। जांकर नाम ही कामधेनु रखा जायछि कारण सीए समस्त कामना पूर्ण करंती। वास्तवरे तांकु एही वर्षा केउठारु मिलुछि शिव बाबांकर ठारु मिलुछि। जगत पितांकु मध्य तांकर ठारु वर्षा मिलुछि। तुममानंकर एबे निश्चय होइछि जे आमे आत्मा अटु। आत्मा को देखि हेबो नाही किंतु जानी हेबो। शरीर एवं आत्मा रहिछि। आत्मा अविनाशी शरीर तो विनाशी जहाँकि एही आँखि द्वारा देखुछि। आत्मार साक्षात्कार होइथाए कहंती विवेकानंद को आत्मार साक्षात्कार होइथिला किंतु से किछि भी बुझि पारिले नाही। पिला माने भावुछंती जे आमे आत्मा साक्षात्कार करिबा जहाँ परमात्मांकर साक्षात्कार करिबा समान हेबो। आत्मार रूप जेपरी आत्मार पिता परमात्मांकर रूप मध्य सेहीपरी एथिरे कौनसी फरक नाही। बुद्धि द्वारा जानी हुए जे ये आत्मा एवं आत्मार पिता परमात्मा जहाँ को आत्मा माने मने पकाउछंती। आखि द्वारा तो ना निज आत्मा को ना बाबा को आत्मा को देखि हेब। सी परम आत्मा परम धाम निवासी सुप्रीम परमात्मा भक्ति मार्गरे जेतेबेले नवधा भक्ति करंती सेतेबेले तांकु साक्षात्कार होइथाए। एपरि नुहे जे तांकर आत्मा सेतेबेले सेही शरीर रे थाए ना तांकर आत्मा तो पुनर्जन्म नेइछि भक्ति मार्गरे जे जे जेऊ जेऊ भावना रे जहाकु पूजा करिथांती सेही अनुसारे तांकु साक्षात्कार होइथाए। ढेर चित्र आदि तयारी करुछंती जहाकु कंठै पूजा कहा जाउछि। बहुत भावनार सहित भक्ति करिथांती तेणु भड़ा स्वरूप अल्पकालर सुख मिली जाइथाए। किंतु तुमको तो बेहदर सुख मिलुछि जहाकि संपूर्ण अलग अटे। तुम्हें जानिछ जे आमे स्वर्गर राजत्व नेउछु। भक्ति करिबा द्वारा केही स्वर्ग को जाई नथांती। जेतेबेले भक्ति मार्ग पूरा हेब अर्थात दुनिया पुराणा हेब कलिजुग परे सत्ययुग नुआ दुनिया आसिब ए कथा कहा बुद्धि रे पशु नाही। सन्यासी माने मध्य कहुछंती अमुकंकर आत्मारूपी ज्योति ज्योति रे मिसिगला किंतु वास्तवरे एपरी होइ नथाए। तुमको एबे ईश्वरीय बुद्धि मिलिछि जहाकु श्रीमत बोली कहा जाउछि। एही शब्द केते सुंदर अटे। श्री श्री भगवान वाच से ही स्वर्गर मालिक अर्थात नररु नारायण करुछंती। तुम्हें श्रीमत आधार रे सारा विश्वर राज्य पाउच। श्री श्री 108 मालार बहुत महिमा रहिछि। 8 रत्नर माला होइथाए जहाकु सन्यासी माने मध्य जपिथांती। गोटे कपड़ा तयारी करुछंती ताकु गौमुख कहुछंती। ता भितरे हाथ पुरै माला गड़ाई थांती। बाबा कहुछंती
ମୋତେ ନିରନ୍ତର ସ୍ମରଣ କର, ଯାହାକୁ ସେମାନେ ମାଳ ଗଡ଼େଇବାରେ ଅର୍ଥରେ ଭାବି ନେଇଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏବେ ପାରଲୌକିକ ବାବା ଆସି ଆମକୁ ବ୍ରହ୍ମାଙ୍କ ଦ୍ୱାରା ନିଜର କରୁଛନ୍ତି। ଯଦି ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେବେ ପ୍ରଜା ମାତା ମଧ୍ୟ ଅଛନ୍ତି। ଜଗଦମ୍ବାଙ୍କୁ ଜଗତର ମାତା ଏବଂ ଲକ୍ଷ୍ମୀଙ୍କୁ ବିଶ୍ୱର ମହାରାଣୀ କୁହାଯାଇଥାଏ। ବିଶ୍ୱ ଅମ୍ବା କୁହ ଅଥବା ଜଗଦମ୍ବା କୁହ, ଗୋଟିଏ କଥା, ତୁମେମାନେ ତାଙ୍କର ସନ୍ତାନ ଅଟ। ତେବେ ଏହା କୁଟୁମ୍ବ ହୋଇଗଲା, ତୁମେ ମଧ୍ୟ ସମସ୍ତଙ୍କର ମନୋକାମନା ପୂରଣ କରୁଛ। ଜଗଦମ୍ବାଙ୍କର ତୁମେମାନେ ପୁତ୍ର ଏବଂ କନ୍ୟା ଅଟ। ତୁମର ବୁଦ୍ଧିରେ ଏହି ନିଶା ରହିଛି, ଆମେ କିପରି ନିଜର ଭାଇ ଭଉଣୀମାନଙ୍କୁ ରାସ୍ତା ବତେଇବୁ, ଏହା ବହୁତ ସହଜ କଥା। ଭକ୍ତି ମାର୍ଗରେ ତ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେମାନେ କେତେ ହଠଯୋଗ ପ୍ରାଣାୟାମ ଆଦି କରୁଛନ୍ତି, ନଦୀରେ ଯାଇ ସ୍ନାନ କରୁଛନ୍ତି, ବହୁତ କଷ୍ଟ ସହନ କରିଥାନ୍ତି। ଏବେ ବାବା କହୁଛନ୍ତି, ତୁମେମାନେ ଏତେ ସବୁ କରି ଥକି ଯାଇଛ। ଏ କଥା ବାବା ବ୍ରାହ୍ମଣମାନଙ୍କୁ ହିଁ ବୁଝାଉଛନ୍ତି, ତେଣୁ ବୁଝିପାରୁଛନ୍ତି ଯେ ନିରାକାର ପରମପିତା ପରମାତ୍ମାଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି। ଶିବ ବାବା ଶବ୍ଦ ହିଁ ବହୁତ ଶୋଭା ଦେଇଥାଏ, ରୁଦ୍ର ବାବା ମଧ୍ୟ କୁହାଯିବ ନାହିଁ, ତେଣୁ ଶିବ ବାବା ବୋଲି ହିଁ କହୁଛନ୍ତି। ଏହା ବହୁତ ସହଜ, ନାମ ତ ଆହୁରି ଢେର ରହିଛି, କିନ୍ତୁ ଏହି ଶିବ ବାବା ଶବ୍ଦ ଠିକ୍। ଶିବ ଅର୍ଥାତ୍ ବିନ୍ଦୁ, ରୁଦ୍ର ଅର୍ଥ ବିନ୍ଦୁ ନୁହେଁ। ଯଦିଓ ଶିବ ବାବା ବୋଲି କହୁଛନ୍ତି, କିନ୍ତୁ କିଛି ବି ବୁଝିପାରୁନାହାନ୍ତି। ଶିବ ବାବା ଏବଂ ତୁମେ ଶାଳିଗ୍ରାମ ଅଟ, ଏବେ ତୁମମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ଯେପରି ଗାନ୍ଧୀ ଭାବୁଥିଲେ ଯେ ଭାରତକୁ ଏହି ବିଦେଶୀମାନଙ୍କ ଠାରୁ ମୁକ୍ତ କରିବାକୁ ହେବ, ତାହା ତ ହେଲା ବିନାଶୀ କଥା। ବାବା ତୁମକୁ ଦାୟିତ୍ୱ ଦେଉଛନ୍ତି ସ୍ୱତନ୍ତ୍ର ରୂପେ ଭାରତ ଏବଂ ସାଧାରଣ ଭାବେ ସାରା ଦୁନିଆକୁ ମାୟା ରାବଣ ଶତ୍ରୁ ଠାରୁ ମୁକ୍ତ କରିବାକୁ ହେବ। ଏହି ଶତ୍ରୁ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି, ତେଣୁ ତା ଉପରେ ବିଜୟ ପାଇବାକୁ ହେବ। ଯେପରି ଗାନ୍ଧୀଜୀ ବିଦେଶୀମାନଙ୍କୁ ତଡ଼ିଥିଲେ, ଏହି ରାବଣ ମଧ୍ୟ ବଡ଼ ବିଦେଶୀ ଅଟେ। ଦ୍ୱାପରରୁ ଏହି ରାବଣ ପଶି ଆସିଛି, କେହି ଜାଣି ମଧ୍ୟ ପାରୁନାହାନ୍ତି। ରାବଣ ଆସି ସମସ୍ତ ରାଜ୍ୟ ଛଡ଼େଇ ନେଉଛି। ଇଏ ସବୁଠାରୁ ପୁରୁଣା ବିଦେଶୀ, ଯିଏକି ଭାରତକୁ ଏପରି କାଙ୍ଗାଳ କରିଦେଇଛି। ତାର ମତ ଦ୍ୱାରା ଭାରତ ଏପରି ଭ୍ରଷ୍ଟାଚାରୀ ହୋଇଯାଇଛି, ତେଣୁ ଏହି ଶତ୍ରୁକୁ ତଡ଼ିବାକୁ ହେବ। ତୁମକୁ ଶ୍ରୀମତ ମିଳୁଛି, ତାକୁ କିପରି ତଡ଼ିବାକୁ ହେବ? ତେଣୁ ତୁମକୁ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯଦି ମୋର ହୋଇ ପୁଣି ଅନ୍ୟ ମତରେ ଚାଲିବ, ତେବେ ତଳେ ତଳକୁ ଖସିଯିବ, ଉଚ୍ଚ ପଦ ପାଇପାରିବ ନାହିଁ। ଗାୟନ ମଧ୍ୟ କରାଯାଏ, ହିମତେ ବଚେ ମଦ ଦେଖୁଦା। ତୁମେ ହେଉଛ ଈଶ୍ୱରୀୟ ସେବାଧାରୀ, ଈଶ୍ୱର ଆସି ତୁମର ସେବା କରୁଛନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି। କହୁଛନ୍ତି, ହେ ପତିତ ପାବନ ଆସ। ଯିଏ ସେବା କରନ୍ତି ତାଙ୍କୁ ସେବାଧାରୀ କୁହାଯାଇଥାଏ। ବାବା କେତେ ନିରହଙ୍କାରୀ ଏବଂ ନିରାକାରୀ ଅଟନ୍ତି, ତେଣୁ ଆମକୁ ନିରହଙ୍କାରୀ ନିର୍ବିକାରୀ ହେବା ଶିଖାଉଛନ୍ତି। ନିଜ ସମାନ କଣ୍ଟାକୁ ଫୁଲ କରିବାକୁ ହେବ। ଗ୍ୟାରେଣ୍ଟି ଦେଉଛୁ ଯେ ଆମେ ବିକାରରେ ଯିବୁ ନାହିଁ। ଇଏ ଆମର ସବୁଠାରୁ ପୁରୁଣା ଶତ୍ରୁ, ଏହା ଉପରେ ବିଜୟ ପାଇବାକୁ ହେବ। କେହି କେହି ତ ଲେଖୁଛନ୍ତି, ବାବା ଆମେ ହାରିଗଲୁ, କେହି କେହି ତ କହୁନାହାନ୍ତି। ପ୍ରଥମେ ତ ବାବାଙ୍କର ନାମକୁ ବଦନାମ କରୁଛନ୍ତି, ସଦ୍ଗୁରୁଙ୍କର ନିନ୍ଦା କରୁଛନ୍ତି, କିନ୍ତୁ ସେମାନେ ନିଜର ହିଁ କ୍ଷତି କରୁଛନ୍ତି। ତୁମେମାନେ ଜାଣୁଛ, ଏବେ ଆମେ ଶିବ ବାବାଙ୍କର ନାତିନାତୁଣୀ ଅଟୁ, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ବ୍ରହ୍ମା ମଧ୍ୟ ଶିବ ବାବାଙ୍କ ଠାରୁ ବର୍ଷା ନେଉଛନ୍ତି, ତୁମେ ମଧ୍ୟ ତାଙ୍କ ଠାରୁ ନେଉଛ। ପିଲାମାନେ ଜାଣିଛନ୍ତି ଯେ ଆମେମାନେ ବାବାଙ୍କ ଠାରୁ କଳ୍ପ ପୂର୍ବରୁ ମଧ୍ୟ ବର୍ଷା ନେଇଥିଲୁ। ଏ କଥା ଆତ୍ମା ହିଁ ବୁଝୁଛି। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ ଏବଂ ଶରୀରର ହିଁ ନାମ ରଖାଯାଇଥାଏ। ଶିବ ବାବା ତ କେବଳ ଜ୍ଞାନ ଦେବା ପାଇଁ ଶରୀର ଧାର ନେଉଛନ୍ତି, ଶିବ ଭଗବାନ ବାଚ ବ୍ରହ୍ମାଙ୍କର ଶରୀର ଦ୍ୱାରା। ବାକି ଅଧିକ କଥାକୁ ଯିବାର ଆବଶ୍ୟକତା ନାହିଁ। ଆତ୍ମା ଶରୀର ଠାରୁ ବାହାରି ଯାଏ,
ପୁଣି କ'ଣ ହୁଏ, କିପରି ଆସିଥାଏ, ଏତେ ସବୁ କଥାରେ ମୁଣ୍ଡ ପୂରାଇଲେ କୌଣସି ଲାଭ ମିଳିନଥାଏ। ଏହା ତ କେବଳ ସାକ୍ଷାତକାରର କଥା, ଯାହା କିଛି ବି ହେଉଛି ଏସବୁ ସାକ୍ଷାତକାର ଅଟେ। ସୂକ୍ଷ୍ମ ଲୋକର ରାସ୍ତା ଏବେ ଖୋଲିଛି, ବହୁତ ଯାଉଛନ୍ତି ଆସୁଛନ୍ତି, ଏଥିରେ ଜ୍ଞାନ ଯୋଗର କୌଣସି କଥା ନାହିଁ। ଭୋଗ ଲଗାଉଛନ୍ତି, ଆତ୍ମା ଆସୁଛି, ତାକୁ ଖୁଆଉଛନ୍ତି ପିଆଉଛନ୍ତି, ଏସବୁ ଯେପରି ଚିଟ୍ଚାଟ୍ ଅଟେ। ବାବାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଛି। ତୁମେମାନେ କହୁଛ ଯେ ବାପ ଦାଦା ଆମେ ଆସିଛୁ, ଏଠାରେ ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା ଅଛନ୍ତି। ବ୍ରହ୍ମାଙ୍କୁ କହୁଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରେଣ୍ଡ ଫାଦର, କେତେ ଉଚ୍ଚ ବଂଶାବଳୀ ଅଟେ, କିନ୍ତୁ ତାଙ୍କୁ ଶିବ ବାବା ବୋଲି ତ କୁହାଯିବ ନାହିଁ। ଏଠାରେ ମନୁଷ୍ୟମାନଙ୍କର ବଂଶାବଳୀ ରହିଛି, ଏହା ହେଉଛି ସାକାର ଦୁନିଆର କଥା। ସବୁ ବଂଶାବଳୀଠାରୁ ଏହା ପ୍ରଥମ ନମ୍ବର ଏବଂ ମୁଖ୍ୟ ବଂଶାବଳୀ ଅଟେ। ଯାହାର ଗାୟନ ରହିଛି ଏହା ବହୁତ ବଡ଼ ନାଟକ ଅଟେ ନା। ଏବେ ପିଲାମାନେ ଭଲ ଭାବରେ ବୁଝିପାରୁଛନ୍ତି, ଯାହାକି ଆଉ କେହି ବି ବୁଝିପାରୁନଥିବେ। ଏତିକି ତ ବୁଝୁଥିବେ ଯେ ବାସ୍ତବରେ ଶିବ ବାବା ସମସ୍ତଙ୍କର ପିତା ଅଟନ୍ତି। ବର୍ଷା ଦାଦାଙ୍କ ଠାରୁ ମିଳିଥାଏ, ଏହାଙ୍କୁ ମଧ୍ୟ ତାଙ୍କ ଠାରୁ ମିଳୁଅଛି। ଆଚ୍ଛା, ବ୍ରହ୍ମାଙ୍କୁ ମଧ୍ୟ ଭୁଲିଯାଅ, ନିର୍ବନ୍ଧ ହୋଇଗଲା, ବାକି କ'ଣ ଦରକାର। ପୁଣି ମଧ୍ୟସ୍ଥିମାନଙ୍କୁ ଭୁଲି ଯାଆନ୍ତି, ଇଏ ମଧ୍ୟ ମଧ୍ୟସ୍ଥି ଅଟନ୍ତି, ଯିଏକି ଆମର ନିର୍ବନ୍ଧ କରାଉଛନ୍ତି। କହୁଛନ୍ତି ହେ ପିଲାମାନେ, ଆତ୍ମାମାନଙ୍କର ସହିତ କଥାବାର୍ତ୍ତା ହେଉଛନ୍ତି, ଆତ୍ମା ସ୍ମରଣ କରିଥାଏ ବାବା ଏଠାକୁ ଆସି ଆମକୁ ପବିତ୍ର କର। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ଆତ୍ମାକୁ ପବିତ୍ର କରିବାର ଆଉ କୌଣସି ଉପାୟ ନାହିଁ। ଶାନ୍ତିଧାମରୁ ପୁଣି ତୁମକୁ ସ୍ୱର୍ଗକୁ ପଠାଇଦେବି, ଏହା ହେଉଛି ବାପା ଘର, ତାହା ହେଲା ଶ୍ୱଶୁର ଘର। ବାପା ଘରେ ଅଳଙ୍କାର ଆଦି ପିନ୍ଧିନଥାନ୍ତି, କାଇଦା ହିଁ ନାହିଁ। ଏସବୁ ତ ଆଜିକାଲିର ଫ୍ୟାସନ୍ ହୋଇଗଲାଣି। ବର୍ତ୍ତମାନ ତୁମେ ଜାଣୁଛ ଯେ ଶ୍ୱଶୁର ଘରକୁ ଯାଇ ଏସବୁ ପିନ୍ଧିବୁ। ବିବାହ ସମୟରେ ପ୍ରଥମେ କନ୍ୟା ସବୁ ଅଳଙ୍କାର ବାହାର କରିଦେଇଥାଏ, କେବଳ ସିଏ ପୁରୁଣା ବସ୍ତ୍ର ହିଁ ପିନ୍ଧିଥାଏ। ତୁମେମାନେ ଜାଣିଛ ଯେ ବାବା ଆମକୁ ଶ୍ୱଶୁର ଘରକୁ ନେଇଯିବା ପାଇଁ ଦିବ୍ୟ ଗୁଣରେ ସୁସଜ୍ଜିତ କରୁଛନ୍ତି। ଏକୋଇଶ ଜନ୍ମ ଆମେ ଶ୍ୱଶୁର ଘରେ ରହିବା, ହଁ, ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ, ପବିତ୍ର ରହିବାକୁ ହେବ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମ ଫୁଲ ସମାନ ରହିବାକୁ ହେବ, ଏହା ତୁମର ଅନ୍ତିମ ଜନ୍ମ ଅଟେ। ବାବା ବୁଝାଉଛନ୍ତି ଯେ ପ୍ରଥମେ ଅଭ୍ୟଭିଚାରୀ ସତ୍ୱପ୍ରଧାନ ଭକ୍ତି ଥିଲା, ଏବେ ତୁମ ପ୍ରଧାନ ହୋଇଗଲାଣି। ବମ୍ବେରେ ଗଣେଶଙ୍କର ପୂଜା ହୋଇଥାଏ, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଦେବତାମାନଙ୍କ ମୂର୍ତ୍ତି ତିଆରି କରି ତାଙ୍କର ପାଳନା କରି ପୁଣି ବୁଡ଼େଇ ଦେଉଛନ୍ତି, ଅର୍ଥାତ୍ ବିନାଶ କରିଦେଉଛନ୍ତି। ଏବେ ତୁମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ତୁମେମାନେ ବୁଝାଇ ପାରିବ ଯେ ଏସବୁ କ'ଣ ନୀତି ପ୍ରଥା। ଦେବୀଙ୍କୁ ଜନ୍ମ ଦେଇ ପୂଜା କରି ଖୁଆଇ ପିଆଇ ଉତ୍ସବ ପାଳନ କରି ପୁଣି ବୁଡ଼େଇ ଦେଉଛନ୍ତି, ଏହା କେତେ ଆଶ୍ଚର୍ଯ୍ୟର କଥା। ତୁଳସୀଙ୍କର ବିବାହ କୃଷ୍ଣଙ୍କ ସହିତ କରୁଛନ୍ତି, ବହୁତ ଧୁମ୍ଧାମ୍ରେ ବିବାହ କରୁଛନ୍ତି। ବିଦେଶୀମାନେ ଯେତେବେଳେ ଏହି କଥା ଶୁଣନ୍ତି, ଭାବନ୍ତି ଯେ ବୋଧହୁଏ ଏହିପରି ହୋଇଥିବ। କ'ଣ କ'ଣ ସବୁ ରଚନା କରିଛନ୍ତି, ଏଠାରେ ତ ଜୁଆ ଆଦିର କୌଣସି କଥା ନାହିଁ। ସେମାନେ ତ କହିଦେଉଛନ୍ତି ଯେ ପାଣ୍ଡବମାନେ ଜୁଆ ଖେଳିଲେ, ଦ୍ରୌପଦୀଙ୍କୁ ବାଜି ଲଗାଇଲେ, କ'ଣ କ'ଣ ସବୁ ରଚନା କରିଛନ୍ତି। ଏହାଦ୍ୱାରା ରାଜଯୋଗର କଥା ତ ବିଲକୁଲ ଗୁପ୍ତ ହୋଇଯାଉଛି। ଏବେ ବାବା କହୁଛନ୍ତି ମୋତେ ମନେ ପକାଅ, ଏହା ତ ବିଲକୁଲ ସହଜ କଥା। ବୁଦ୍ଧିରେ ଆସିବା ଦରକାର ଯେ ଆମେ ଏକୋଇଶ ଜନ୍ମ ପାଇଁ ସ୍ୱର୍ଗ କ୍ଷୀରସାଗରକୁ ଯାଉଛୁ, ବର୍ତ୍ତମାନ ହେଉଛି ବିଷୟସାଗର, ବିଷୟସାଗରରୁ ବାହାରି ତୁମେ ପୁଣି କ୍ଷୀରସାଗରକୁ ଯାଉଛ, ଏହା ନୂଆ କଥା। ମନୁଷ୍ୟମାନେ ଏହି କଥାକୁ ଶୁଣି ଆଶ୍ଚର୍ଯ୍ୟ ହେବେ। ତୁମେମାନେ ଜାଣୁଛ ଯେ ସ୍ୱର୍ଗରେ ଆମେ ବହୁତ ସୁଖୀ ରହିବୁ, ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ସେହି ରାଜଧାନୀକୁ ଆମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। କେତେ ବିଭାଜନ ହେଉଛି, ଲଢ଼େଇ କରୁଛନ୍ତି,
तुम्हानू बुझेवा हेब तुमर प्रकृत शत्रु है रावण जहाँ पर तुम्हें कल्प कल्प विजयी हो माया को जीति जगत जीत हो हार एवं जितबार खेल तुम्हें जाचे आम विजयी निश्चित होबु तुम्हें फेल हो पारना विनाश सम्मुखें उपस्थित रक्तर नदी बोहब केते लोक मृत्युवरण करे यहाँ नर्क अथवा भ्रष्टाचारी पतित दुनिया कहा जाए थाए गायन मध्य करी थांती हे पतित पावन आस बाबा कहते जेपरी तुम्हें आत्मा तारका सदृश अट से हीपरी मु मध्य तारा अटे मु मध्य ड्रामार बंधन रे बंधा होई एथिरु केही भी मुक्त होई पारिबे नाही नचेत मोर कण दरकार जे मु एही पतित दुनिया को आसीबी मु तो परम धाम रे निवासी अटे एही ड्रामा रे समस्ते प्रत्येक निज निजर अभिनय करुछंती तेणु चिंतार कौनसी कथा नाही एठारे तुम्हें माने निशारे रहुच तेणु निश्चिंत रहुच एहा बिल्कुल सरल कथा बाबा कौनसी कष्ट देउनांती केवल जोगजुक्त होइ रहिबाकु हेबो एवं अन्य मानंकु करैबाकु हेबो बेहदर बाबा बेहदर सुख देबाकु आसीछंती तेणु घरे घरे तुमको निमंत्रण देवाकु हेबो एतिकी काम करिबाकु हेबो तुम पिलामानंक उपरे बहुत बड़ दायित्व रहिछि माया को मध्य देख एकदम सत्यानाश करि देउछि भारत केते दुखी होइ जाइछि माया ही दुख देउछि एबे तुम मानंकु बाबांकर सहयोगी कंटा को फूल करिबाकु हेबो तुमे जानिछ जे आमर एही ब्राह्मण कुल रे क्यों क्यों प्रकार फूल अच्छा जदि सेवा कर तेबे पद मध्य पाइब नचेत प्रजा चली एथिरे बहुत परिश्रम रही बहुत पिला माने अच्छा जो माने सेवारे लागी रही आउ केतेक कन्या मानकु छुट्टी मिलूना बहुत माड़ खाऊ बहुत साहस रहिबा दरकार डरिबा उचित नुहे बहादुर हेबा दरकार नष्ट महा मध्य हेबा दरकार मोह मध्य किछि कम नुहे ताहा मध्य बहुत शक्तिशाली अटे जदि साहूकार घरर पिला होइथिबे तेबे बाबा प्रथमे देह अभिमान तुटेबा पई कहिबे झाड़ू लगाओ बासन माज परीक्षा तो नेबे ना अच्छा मीठा मीठा सिकिल दे संतान मानंक प्रति माता पिता बाप दादांकर मधुर स्नेह भरा श्रुति एवं सुप्रभात आत्मिक पितांकर आत्मिक संतान मानंकु नमस्ते आत्मिक संतान मानंकर मध्य आत्मिक पितांकु स्नेह भरा श्रुति एवं सुप्रभात एवं नमस्ते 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 धारणा पाई मुख्य सार एक नंबर पॉइंट श्रीमत आधार रे बाबांकर पूरा पूरा सहयोगी हेबाकु पड़िबो परमत बा मनमत रे चालिबार नाही नष्ट महा होई साहसर सहित सेवारे लागि जिबाकु हेबो दुई नंबर पॉइंट हैला एबे आमे निजर पितांक घरे अछु एठारे कोनोसी प्रकारर फैशन आदि करिबार नाही निजको ज्ञान रत्न द्वारा श्रृंगार करिबाकु हेबो पवित्र रहिबाकु हेबो आजिर वरदान हैला दुख को सुखरे निंदा को प्रशंसारे परिवर्तन करुथिबा पुण्य आत्मा हो वरदान विस्तार हैला पुण्य आत्मा सही माने अटंती जेउ माने केबे भी कहा को दुख दियंती नाही कि दुख नियंती नाही बरंग दुख को मध्य सुख रूप से स्वीकार करनियंती जदि निंदा को मध्य प्रशंसा मन करिब तेबे कहा जीव पुण्य आत्मा सेथिपाई एही पाठ को सर्वदा दृढ़ भाव धारण करने को हेब जे गाली देउथिबा बा दुख देउथिबा आत्मा को मध्य निजर दयाशील स्वरूप द्वारा एवं दयालु दृष्टि द्वारा देखा हेब निंदा करिबार दृष्टि रे नुहे से तुमको गाली देउथिब किंतु तुमे ताकु फूल देउथिब तेबे कहा जीव पुण्य आत्मा आजिर स्लोगान हैला बाप दादांकु निजर नयन रे समाहित करिथिबा आत्मा माने ही जगतर ज्योति अटंती अच्छा ओम शांति।